ବୈତରଣୀ ସାହିତ୍ୟ ଉତ୍ସବ 2024 ଆମର ମହାବିଦ୍ୟାଳୟ ଆନନ୍ଦପୁରରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଆନୁକୂଲ୍ୟରେ ଯେଉଁ ଆମର ବିଶିଷ୍ଟ ସାହିତ୍ୟକାର ଅଛନ୍ତି ସେମାନେ ଏଇଠି ଆମ ସହିତ ଜଡ଼ିତ ଅଛନ୍ତି ବିଭିନ୍ନ ପ୍ରକାର ପତ୍ରପତ୍ରିକା ଲେଖା କବିତା ସଂକଳନ ଆଜିର ଏହି ଉତ୍ସବରେ ଉନ୍ମୋଚିତ ହୋଇଛି ଏବଂ ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ସାହିତ୍ୟକାରମାନଙ୍କୁ ତାଙ୍କର ଏ ଯେଉଁ କାର୍ଯ୍ୟ ପାଇଁ ସମ୍ମାନିତ କରାହେଇଛି ଆଜିର ଏହି ସମାରୋହରେ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ୟୋକ୍ତାଙ୍କୁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ବହୁତ ଖୁସିର କଥା ଆଉ ଏଇଟା କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଅଭିନବ ପ୍ରୟାସରେ ସାହିତ୍ୟ ମହୋତ୍ସବ କରାହେଉଛି ବୈତରଣୀ ସାହିତ୍ୟ ଉତ୍ସବ ପ୍ରଥମ ଥର ପାଇଁ କରାହେଉଛି ଏହାର ଭବିଷ୍ୟତ ଆମେ ଆପଣମାନଙ୍କ ହାତରେ ଆଉ ଅଛି ଆଉ ଆପଣମାନଙ୍କ ଭଲ ପାଇବା ଭରସା ଆଶା ଭରସାରେ ଆଗକୁ ଯିବ ନିଶ୍ଚିତ ଭାବେ ମଧ୍ୟ ଏହାର ମିଡ଼ିଆ ପାର୍ଟନର ଅର୍ଗସ ମଧ୍ୟ ଟିଭି ଅଛି ମୁଖ୍ୟ ଲକ୍ଷ୍ୟ କେନ୍ଦୁଝର ଜିଲ୍ଲାର ତଥା ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଗୋଟିଏ ଭିନ୍ନ ଭିନ୍ନ ମାଧ୍ୟମରେ ପହଞ୍ଚାଇବା ମୋର ଲକ୍ଷ୍ୟ ଆଉ ସେହି କ୍ରମରେ ସାହିତ୍ୟ ମହୋତ୍ସବ ଆୟୋଜନ କରାଯାଇଛି ଆଜି ଆମର ଏଇ ବୈତରଣୀ ସାହିତ୍ୟ ଉତ୍ସବକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜି ଏହାର ଲକ୍ଷ୍ୟ ହେଉଛି ବୈତରଣୀ ମହୋତ୍ସବର ଯେ ଯୁବ କବିମାନଙ୍କୁ ଆଉ କିଛି ଲେଖକ କବିମାନେ ଯେଉଁମାନେ ଅଛନ୍ତି ସବୁ ସେମାନଙ୍କୁ ନେଇକି ଏ ସଭା ସେମାନେ କେମିତି ଆଗକୁ ଆଗକୁ ଯିବେ କବି କୁଳ ସବୁ ସେମାନଙ୍କୁ କେମିତି ପ୍ରୋତ୍ସାହନ ଦେବା ପିଲାମାନଙ୍କୁ କେମିତି ଲେଖା ଦିଗରେ ପ୍ରୋତ୍ସାହନ କରିବା ଏଇ ବୈତରଣୀ ମହୋତ୍ସବର ବା ବୈତରଣୀ ଉତ୍ସବର ଲକ୍ଷ୍ୟ ବର୍ତ୍ତମାନ ତ ଚାଲିଛି ଆମର ସଭା ଉନ୍ମୋଚନ କାର୍ଯ୍ୟ ତାପରେ ରହିଛି ପିଲାମାନଙ୍କ ପାଇଁ ବା ଯୁବପିଢ଼ିମାନେ କେମିତି ଆଧ୍ୟାତ୍ମିକ ଶିକ୍ଷା ପ୍ରତି ବା ଆଧ୍ୟାତ୍ମିକତା କେମିତି ଶିକ୍ଷା ଭିତରେ ଯିବ ବା ଆଧ୍ୟାତ୍ମିକ ପ୍ରତି ସେମାନେ ଯେମିତି ଆଗ୍ରହ ହେବେ ସେଇ ଲକ୍ଷ୍ୟ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛୁ ପିଲାମାନଙ୍କୁ ଆଧ୍ୟାତ୍ମିକ ଭିତରେ ଯୋଡ଼ିବା ଆଉ ଏଇ ଯେଉଁ ସଂସ୍କାର ସଂସ୍କୃତି ବିହୀନ ସମାଜ ପରିବେଶ ହୋଇଗଲାଣି ସେଇଠୁ ପିଲାମାନଙ୍କୁ ଆମେ ତାଙ୍କୁ ଏଇ ଭିତରେ ପୁରେଇବା ବା ସେମାନଙ୍କୁ ଜଣାଇବା ସଂସ୍କାର ସଂସ୍କୃତି କି ଆମେ ଯେଉଁ ପୂର୍ବ କାଳରୁ ଥିଲା ସଂସ୍କାର ସଂସ୍କୃତି ସେଇ ବିଷୟରେ ଆମେ ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ତାର ଲକ୍ଷ୍ୟ ହେଉଛି ଏଇ ଯେ କିଛି ପିଲାମାନେ ସବୁ ଇନଭଲ୍ଭ ହୁଅନ୍ତୁ ଏଇ ଭିତରେ ଏଇ ଆଧ୍ୟାତ୍ମିକତା ଭିତରେ ଆଜି ଆମେ ଓଡ଼ିଆ ବା ଆମେ ଭାରତୀୟ ସଂସ୍କୃତି ହିନ୍ଦୁ ଧର୍ମର ବୋଲି କହୁଛନ୍ତି କିନ୍ତୁ ଆମ ଘରେ ଗୀତା ଭାଗବତ ଦେଖିବାକୁ ମିଳୁନାହିଁ ଗୀତା ଭାଗବତ ପଢ଼ିବାକୁ ମିଳୁନାହିଁ ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ତାକୁ କେମିତି ସେଇ ଭିତରେ ଇନଭଲ୍ଭ କରିବା ପିଲାମାନଙ୍କୁ ତା'ର ଲକ୍ଷ୍ୟ ଆଜିର ଆନନ୍ଦପୁରରେ ଆଜି ବୈତରଣୀ ସାହିତ୍ୟ ଉତ୍ସବ ଉଦ୍ଘାଟିତ ହେଉଛି ଏହା ଆମ ପାଇଁ ଏକ ଶୁଭ ସମ୍ବାଦ ନଦୀ ହେଉଛି ଜୀବନ ନଦୀ ହେଉଛି ଶକ୍ତି ଏ ନଦୀ ପାଇଁ ଆଜି ଏତେ କଥା ଏ ପୃଥିବୀ ବଞ୍ଚିଛି ମଣିଷ ବଞ୍ଚିଛି ନଦୀ ପାଇଁ ତେଣୁ ନଦୀର ଆଜି ପୂଜାର ଆବଶ୍ୟକତା ରହିଛି ବୈତରଣୀ ଉତ୍ସବ ବୈତରଣୀ ସାହିତ୍ୟ ଉତ୍ସବ ଏହି କାର୍ଯ୍ୟକ୍ରମ କରୁ ଏବଂ ଏ ପୂଜ୍ୟ ପୂଜାର ଉପାସନା ମାଧ୍ୟମରେ ନଦୀ ହିଁ ଆମର ନିକଟରେ ଶ୍ରେଷ୍ଠ ଉପାସନାର ପୀଠ ହେଉ ଏହା ହିଁ ଆମର କାମନା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ